ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ଘରେ ମୋର ତ ଦେହ ଖରାପ ଥିଲା, ସମସ୍ତଙ୍କର ବି ଦେହ ଖରାପ ଥିଲା। ବାପାଙ୍କର ଦେହ ଖରାପ ଥିଲା, ଆମ ଝିଅର ମାନେ ଗେହ୍ଲିର ଦେହ ଖରାପ ଥିଲା, ଭାଉଜଙ୍କ ଦେହ ଖରାପ ଥିଲା। ଖାଲି ବୋଉର ଯାହା ଟିକେ ଦେହ ଭଲ ଥିଲା। ଭାଇ ବି ବାହାରେ ରହୁଛନ୍ତି, ତାଙ୍କର ବି ଦେହ ଖରାପ ଥିଲା। ଏଥିପାଇଁ ଟିକେ ମନ ଭଲ ଲାଗୁନଥିଲା, ସେଥିପାଇଁ କିଛି ବନେଇ ପାରୁନଥିଲି। ଏବେ ଟିକେ ଦେହ ଠିକ୍ ହେଇଗଲାଣି। ମାନେ ମୋର ବି ଏବେ ବି ଦେହ ଖରାପ ଅଛି, କାହିଁକିନା ମୋ ଦାନ୍ତ ବହୁତ ପେନ୍ ହେଉଛି, ମାନେ ବହୁତ ପେନ୍ ହେଉଛି। ମାନେ ମୁଁ ମାନେ ଏଇ ସାଇଡ଼୍ରେ, ମାନେ ଏଇ ସାଇଡ଼୍ ଦାନ୍ତ ବିନ୍ଧା ହେଉଛି ନା, ମୁଁ ଏଇ ସାଇଡ଼୍ରେ କିଛି ଖାଇ ବି ପାରୁନି। ଏମିତି ସବୁ ଚାଲିଛି ସମସ୍ୟା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭାବିଲି ବହୁତ ଦିନ ହେଲା ବନେଇନି, ସେଥିପାଇଁ ଆଜି ଗୋଟେ ବନେଇ ନେଲି। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ମୁଁ ଭିଡ଼ିଓ ସବୁଦିନ କାହିଁକି ଆଣିପାରୁନି ନା, ଆକ୍ଚୁଆଲି ମୋ ଦେହଟା ଖରାପ, ମାନେ ଖରାପ, ମାନେ ମୋ ଦେହ ମାନେ 7-8 ବର୍ଷ ମାନେ ଖରାପ ଥିଲା ସବୁବେଳ ପାଇଁ ହିଁ। ମାନେ ଗୋଟେ ମାସରେ 15 ଦିନ କି 20 ଦିନ ଆମେ କଟକରେ ଆଡ଼ମିସନ୍ ହେଇକି ରହୁଥିଲୁ। ଏବେ ଟିକେ ବର୍ଷେ ଦେଢ଼ ବର୍ଷ ହେଲା ଠିକ୍ ହେଇଛି। ତାପରେ ବି ଥଣ୍ଡା ଫଣ୍ଡା ହେଲେ ଦେହ ହେରିକା ମୋ ମାନେ ସବୁବେଳେ ପାଇଁ ଦେହ ଖରାପ ଲାଗି ରହୁଛି। ଆକ୍ଚୁଆଲି ମାନେ ଯେତେବେଳେ ପଢ଼ୁଥିଲି, ମୁଁ ଯେତେବେଳେ ସ୍କୁଲରେ ଯେତେବେଳେ ପଢ଼ୁଥିଲି, 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ହିଁ ମୋ ଦେହ ଖରାପ ଆରମ୍ଭ ହେଲା। ମାନେ ମୋ ଦେହରେ ବ୍ଲଡ଼୍ କମିଯାଏ, ବ୍ଲଡ଼୍ଟା ମୁଁ ନିଏ। ମାନେ ଛୋଟବେଳୁ ନୁହଁ, ମାନେ ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳୁ ହିଁ ମୋ ଦେହ ଖରାପ ଆରମ୍ଭ ହେଲା। ମାନେ ଏମିତି ମାନେ ସ୍କୁଲ ଯାଏ ସତ, କିନ୍ତୁ ଟୋଟାଲ୍ ପାଠ ପଢ଼ିବାର ମନ ହିଁ ଲାଗେନି। ମାନେ ସବୁବେଳେ ହିଁ ମାନେ ମାନେ ଦୁର୍ବଳ ଲାଗେ। ମାନେ ମୁଁ ମାନେ ଏଇଠୁ ମାନେ ଦୁଇ ହାତ ଚାଲି ବି ପାରେନି। ଯଦି ବି ଦୁଇ ହାତ ଚାଲିବି ନା, ମାନେ ବସିବି, 5 ମିନିଟ୍ ଖଣ୍ଡେ ବସିବି, ତାପରେ ପୁଣି ଚାଲିବି। ଏମିତି ବି ପରିସ୍ଥିତି ଆସିଛି ଯେ ସ୍କୁଲ ଗଲେ ମାନେ ଖାଲି ନିଦ ଲାଗିବ, ଖାଲି ଶୋଇବା ପାଇଁ ଇଚ୍ଛା ହେବ, ଚାଲିପାରିବିନି କି ସାଙ୍ଗସାଥି ସହିତ ମାନେ ବିଶେଷ ମିଶି ପାରିବିନି, ବୁଲି ପାରିବିନି, କଥା ହେଇପାରିବିନି। ମାନେ ସେମିତି ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି, ଦେହ ଖରାପ ମାନେ ଷ୍ଟାର୍ଟ ହେଇଗଲା। ସେମିତି ମୋତେ ପୁରା ଦୁର୍ବଳ ଲାଗିଲା। ତାପରେ ଆମେ ଜାଣିପାରିଲୁନି ଯେତେବେଳେ ଅଧିକ ସିରିୟସ୍ ହେଇଗଲି। 9 କ୍ଲାସ୍ ସେତେବେଳେ ବୋଧେ ସରିଆ ସରିଆ ହେଇଯାଇଥିଲା, ସେତିକିବେଳେ ଅଧିକ ସିରିୟସ୍ ହେଇଗଲି। ମାନେ ଦେହରେ ପୁରା 2 ପଏଣ୍ଟ ବ୍ଲଡ଼୍ ଥିଲା। ମାନେ ଗୋଟେ ମଣିଷ ଦେହରେ 11, ମାନେ 11%ରୁ 15% ଭିତରେ ବ୍ଲଡ଼୍ ରହିବା କଥା, କିନ୍ତୁ ମୋ ଦେହରେ ସେତେବେଳେ 1.9 ଥିଲା, ମାନେ 2 ପଏଣ୍ଟ ବି ନଥିଲା। ମାନେ ବହୁତ ସିରିୟସ୍ ଥିଲି, ମାନେ ମୁଁ ଟୋଟାଲ୍ ଚାଲି ବି ପାରୁନଥିଲି। ତାପରେ ତା'ର ମାନେ ଦେହଟା ଠିକ୍ ହେଇଯାଇଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ତ ଯାଉନି, ମେଡ଼ିସିନ ବି ବନ୍ଦ କରିଦେଇଛି। ମାନେ ଦେହ ଠିକ୍ ହେଇଯାଇଛି, କିନ୍ତୁ କ'ଣ ମାନେ ଏମିତି ଦେହ ଟିକେ ଲାଗି ରହୁଛି, ଦେହ ଖରାପ ମୋର ଟିକେ ଲାଗି ରହୁଛି। ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁନି। ଭଗବାନ ମୋତେ ମୋ ଜୀବନରେ ଏତେ ଦୁଃଖ ଦେଇଛନ୍ତି, ବାସ୍ ଭଗବାନଙ୍କୁ ଏତିକି କହିବି, ଆଉ କାହାକୁ ବି ସେତିକି ଦୁଃଖ ନ ଦିଅନ୍ତୁ। ବହୁତ କଷ୍ଟ, ବହୁତ କଷ୍ଟ ନା। ମେଡ଼ିକାଲ ଯାଏ ନା, ମାନେ ଗୋଟେ ହାତ କି ଦୁଇ ହାତ ବି ମୁଁ ଚାଲିପାରେନି। କିନ୍ତୁ ମୁଁ ମାନେ ଆମେ ମେଡ଼ିକାଲ, ଭାଇ ବାହାରେ ରହୁଥିଲେ, କାହିଁକିନା ଭାଇ ବାହାରେ ନ ରହିଲେ ମେଡ଼ିକାଲ ଯେଉଁ ପଇସା ବହୁତ ଖର୍ଚ୍ଚ ନା, ପଇସା କେଉଁଠୁ ଆସିବ? ତାପରେ ବାପା ବି ଘରେ ରହୁଥିଲେ, କାହିଁକିନା ବାପା ବି କାମକୁ ନ ଗଲେ ଆପଣମାନେ ତ ଜାଣିଥିବେ ନା, ସେମିତି ବି ଆମର ବି ଇନକମ୍ କି ନାହିଁ କି ଆମର ବି ଚାକିରି ନାହିଁ। ମାନେ ମାସକୁ ମାସ ହଁ 50-60 ହଜାର ଆସୁଛି, ହଁ ମେଡ଼ିକାଲରେ 20-30 ହଜାର ଗଲେ ବି କି ଟେନସନ୍ ନାହିଁ। ମୁଁ ମେଡ଼ିସିନ ବି ମାସକୁ ଖାଉଥିଲି 15 ହଜାର କି 20 ହଜାର ଟଙ୍କା ମୋ ମେଡ଼ିସିନ। ଗୋଟେ ଟ୍ୟାବଲେଟ୍ର ଦାମ ହେଉଛି 118 ଟଙ୍କା। ମୁଁ ତାକୁ ଦିନକୁ 3ଟା ହିଁ ଖାଏ। ଅଲଗା ମେଡ଼ିସିନ ଅଛି, ଗୋଟେ ଟ୍ୟାବଲେଟ୍ର ଦାମ ହେଉଛି 118 ଟଙ୍କା। ଏମିତି ବି ତାପରେ ଆଉ କିଏ, ବୋଉ ସେତେବେଳେ, ଭାଇ ତ ବାହା ହେଇନଥିଲେ, ଆମେ ବୋଉର ମୋର। ମାନେ ବୋଉ ବହୁତ କଷ୍ଟ କରିଛି ମୋ ପାଇଁ। ମୋ ବୋଉ ମୋ ଜୀବନ। ବୋଉ ବହୁତ କଷ୍ଟ କରିଛି। ମାନେ ସକାଳୁ ଉଠିବୁ, ମାନେ ବୋଉ, ମୁଁ ଦେହ ଖରାପ ଥାଏ, ମୁଁ ଏତେଟା ଉଠିପାରେନି। ବୋଉ ସକାଳୁ ମାନେ ମେଡ଼ିକାଲ ଯିବାର ଥିବ ନା, ପୁରା ରାତି 4ଟାରୁ ଉଠିବ। ଉଠିକି ମାନେ ମୋତେ ସେ ଟିକେ ଖାଇବା ଭଲ ଲାଗେନି, ସେଥିପାଇଁ ସେ ରୋଷେଇ ବି କରେ, ରୋଷେଇ ବି କରେ। ତାପରେ ରୋଷେଇ ସରେ। ତାପରେ ପୁଣି ଆମର ସେତେବେଳେ ଗାଈ ଥିଲେ, ଏବେ ତ ଗୋଟେ ଗାଈ ଅଛି, ସେତେବେଳେ ପୁରା ତିନି ଚାରିଟା ଖଣ୍ଡେ ଗାଈ ଥିଲେ। ସେତେବେଳେ ବହୁତ ସାରା, ମାନେ ଚାରିଟା କି ପାଞ୍ଚଟା ଗାଈ ଥିଲେ। ଗାଈ କାମ କରି ଗାଧେଇବ ପାଧେଇବ, ପୁଣି ଆମେ 8:40ରେ ହିଁ ଗୋଟେ ବସ୍ ଯାଏ ଆମର ଏଠି ଛକରୁ, ଆମେ ସେଇ ବସ୍ ହିଁ ଧରୁ, କାହିଁକି ନା ଆମେ ଗଲେ ଆମର ବ୍ଲଡ଼ ଲଗେଇବାର ଅଛି ନା। ମାନେ ସେ ବସ୍ ହିଁ ଆମେ ଧରୁ 8:40ରେ। ବହୁତ ସକାଳୁ ଉଠି ଗାଧେଇବୁ ଆମେ, ପୁଣି ଟିଫିନରେ ମାନେ ଭାତ ହେରିକା ପୁରେଇବୁ, ଟିଫିନ୍ ନେଇକି ଯାଉ। ମାନେ ଆମେ ସକାଳୁ ଯେଉଁମାନେ ଆସୁ, ସନ୍ଧ୍ୟା ହେବ। ଅଧିକ ସିରିୟସ୍ ଥିଲେ ଆଡ଼ମିସନ୍ ହୁଏ, ନହେଲେ ସେଇଦିନ ଯାଇକି ଆମେ ସେଇଦିନ ପଳେଇ ଆସୁ। ଏମିତି ବହୁତ କିଛି, ବହୁତ କିଛି, ମାନେ 8-9 ବର୍ଷ ମୁଁ ମେଡ଼ିକାଲରେ କଟେଇଛି। ବହୁତ କିଛି ଅଛି। ମୋ ରୋଗଟା କ'ଣ, ଆପଣମାନେ ଯଦି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି।